ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ମୋର ଭକ୍ତ ମୋତେ ସକଳ ଯଜ୍ଞର ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱରମାନଙ୍କର ବି ଈଶ୍ୱର ତଥା ସକଳ ପ୍ରାଣୀମାନଙ୍କର ସୁହୃଦ ଅର୍ଥାତ୍ ସ୍ୱାର୍ଥ ରହିତ ଦୟାଳୁ ଓ ପ୍ରେମୀ ବୋଲି ତତ୍ତ୍ୱତଃ ଜାଣିପାରି ଶାନ୍ତି ପ୍ରାପ୍ତ ହୁଅନ୍ତି। ଏହାର ଭାବ କ'ଣ? ଉତ୍ତର, ଅହିଂସା, ସତ୍ୟ ଆଦି ଧର୍ମ ପାଳନ, ଦେବତା, ବ୍ରାହ୍ମଣ, ମାତା ପିତା ଆଦି ଗୁରୁଜନଙ୍କର ସେବନ ପୂଜନ, ଦୀନ ଦୁଃଖୀ ଗରିବ ଓ ରୁଗ୍ଣ ଜୀବମାନଙ୍କର ସ୍ନେହପୂର୍ଣ୍ଣ ଓ ଆଦରଯୁକ୍ତ ସେବା ଏବଂ ସେମାନଙ୍କର ଦୁଃଖ ନାଶ ନିମନ୍ତେ କରାଯାଉଥିବା ଉପଯୁକ୍ତ ସାଧନା ଏବଂ ଯଜ୍ଞ, ଦାନ ଆଦି ଯେତେ ଶୁଭକର୍ମ ଅଛି ସେସବୁର ସମାବେଶକୁ ଯଜ୍ଞ ଓ ତପ ଶବ୍ଦ ଦ୍ୱାରା ପ୍ରକାଶ କରାଯାଇଛି। ଭଗବାନ ହେଉଛନ୍ତି ସମସ୍ତଙ୍କର ଆତ୍ମା। ଅତଏବ ଦେବତା, ବ୍ରାହ୍ମଣ, ଦୀନ ଦୁଃଖୀ ଆଦି ରୂପରେ ରହି ଭଗବାନ ହିଁ ସମସ୍ତ ସେବା ପୂଜାଦି ଗ୍ରହଣ କରନ୍ତି। ତେଣୁ ସେ ହିଁ ସମସ୍ତ ଯଜ୍ଞ ଓ ତପର ଭୋକ୍ତା। କିନ୍ତୁ ଯେଉଁ ପୁରୁଷ ଭଗବାନଙ୍କର ତତ୍ତ୍ୱ ଓ ପ୍ରଭାବ ଜାଣନ୍ତି ସେ ସମସ୍ତଙ୍କ ଭିତରେ ଆତ୍ମ ସ୍ୱରୂପରେ ବିରାଜିତ ଭଗବାନଙ୍କୁ ହିଁ ଦେଖନ୍ତି। ଏହିପରି ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ଭଗବାନ ଅଛନ୍ତି। ଏହି ବୁଦ୍ଧି ହୋଇଯାଇଥିବାରୁ ସେ ଯେତେବେଳେ ସେହି ପ୍ରାଣୀମାନଙ୍କର ସେବା କରନ୍ତି ସେତେବେଳେ ସେ ଅନୁଭବ କରନ୍ତି ଯେ ମୁଁ ଦେବ, ବ୍ରାହ୍ମଣ ବା ଦୀନ ଦୁଃଖୀ ଆଦି ରୂପରେ ନିଜର ପରମ ପୂଜନୀୟ, ପରମ ପ୍ରେମାସ୍ପଦ, ସର୍ବବ୍ୟାପୀ ଶ୍ରୀ ଭଗବାନଙ୍କୁ ହିଁ ସେବା କରୁଛି। ମନୁଷ୍ୟ ଯାହାଙ୍କୁ ଶ୍ରେଷ୍ଠ ବା ସମ୍ମାନନୀୟ ବୋଲି ଭାବେ, ଯାହାଙ୍କଠାରେ ତା'ର କିଛି ବି ଶ୍ରଦ୍ଧା ଭକ୍ତି ଥାଏ, ଯାହାଙ୍କ ପ୍ରତି ଟିକିଏ ବି ଆନ୍ତରିକ ପ୍ରେମ ଥାଏ, ତାଙ୍କରି ସେବା କଲେ ହିଁ ସେ ବିଶେଷ ଆନନ୍ଦ ଓ ଅପାର ଶାନ୍ତି ଅନୁଭବ କରେ। ପିତୃଭକ୍ତ ପୁତ୍ର ନିଜ ପିତାଙ୍କର ସେବା କଲେ, ସ୍ନେହମୟୀ ମାତା ପୁତ୍ରର ସେବା କଲେ, ପ୍ରେମ ପ୍ରତିମା ପତ୍ନୀ ନିଜ ପତିଙ୍କର ସେବା କଲେ କ'ଣ କେବେ ବି କ୍ଳାନ୍ତି ଅନୁଭବ କରନ୍ତି? ଯେ ପ୍ରକୃତ ଶିଷ୍ୟ, ଯେ ଅନୁଗାମୀ ମନୁଷ୍ୟ, ସେ କ'ଣ ନିଜର ପୂଜ୍ୟ ଗୁରୁ ବା ପଥ ପ୍ରଦର୍ଶକ ମହାତ୍ମାଙ୍କ ସେବାରୁ କୌଣସି ବି କାରଣରୁ ଓହରି ଯିବାକୁ ଇଚ୍ଛା କରେ? ଯେଉଁ ପୁରୁଷ ବା ସ୍ତ୍ରୀ ଯେଉଁମାନଙ୍କ ଦୃଷ୍ଟିରେ ଗୌରବମୟ, ପ୍ରଭାବଶାଳୀ ବା ପ୍ରେମର ପାତ୍ର ଅଟନ୍ତି ସେମାନଙ୍କର ସେବା କରିବାକୁ ସେମାନଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ନବ ନବ ଉତ୍ସାହର ଲହରୀ ଉତ୍ପନ୍ନ ହୁଏ। ସେମାନଙ୍କର ମନ କହୁଥାଏ ଏମାନଙ୍କର ଯେତେ ସେବା କଲେ ବି ତାହା ଯଥେଷ୍ଟ ହେବ ନାହିଁ। ଉକ୍ତ ସେବା ଦ୍ୱାରା ସେମାନେ କଦାପି ଭାବନ୍ତି ନାହିଁ ଯେ ଆମ୍ଭେମାନେ ଏମାନଙ୍କର ଉପକାର କରୁଛୁ। ସେମାନଙ୍କ ମନରେ ଉକ୍ତ ସେବା ଲାଗି କୌଣସି ପ୍ରକାର ଅଭିମାନ ଜାତ ହୁଏ ନାହିଁ। ବରଂ ଏପରି ସେବା କରିବାର ଅବସର ମିଳିବା ହିଁ ଏକ ସୌଭାଗ୍ୟ ବୋଲି ସେମାନେ ଭାବନ୍ତି। ଏପରି ସେବା କରିବାକୁ ଯେତେ ସୁଯୋଗ ମିଳେ ସେମାନଙ୍କ ଭିତରେ ବିନୟଶୀଳତା ଓ ପ୍ରକୃତ ନମ୍ରତା ସେତେ ବଢ଼ିଯାଏ। ସେମାନେ କୃତଜ୍ଞତା ଦାବି କରିବେ କ'ଣ? ଓଲଟି ସେମାନଙ୍କ ଭିତରେ ପଦେ ପଦେ ଭୟ ରହେ ଯେ ଏପରି ସୌଭାଗ୍ୟରୁ କାଳେ ଆମ୍ଭମାନଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ସେବା ଦ୍ୱାରା ଚିତ୍ତରେ ଅପୂର୍ବ ଶାନ୍ତି ଉପଲବ୍ଧି କରନ୍ତି ବୋଲି ସେମାନେ ସେବା କରନ୍ତି। କିନ୍ତୁ ସେହି ଶାନ୍ତି ସେମାନଙ୍କୁ ସେବାରୁ ନିବୃତ୍ତ କରିପାରେ ନାହିଁ। କାରଣ ସେମାନଙ୍କର ଚିତ୍ତ ନିରନ୍ତର ଆନନ୍ଦାତି ଶଯ୍ୟାରେ ଉଛୁଳୁଥାଏ ଏବଂ ସେମାନେ ଉକ୍ତ ଆନନ୍ଦରେ ତୃପ୍ତ ନ ହୋଇ ଅଧିକରୁ ଅଧିକ ସେବା କରିବାକୁ ଇଚ୍ଛା କରନ୍ତି। ଯଦି ସାଂସାରିକ ଗୌରବ, ପ୍ରଭାବ ଓ ପ୍ରେମ କ୍ଷେତ୍ରରେ ସେବା ଏତେ ଶୁଦ୍ଧ, ଏତେ ସୁନ୍ଦର ଓ ଏତେ ଶାନ୍ତିପ୍ରଦ ହୋଇପାରେ, ତେବେ ଭଗବାନଙ୍କର ଯେଉଁ ଭକ୍ତ ସକଳ ରୂପରେ ଅଖିଳ ଜଗତର ପରମ ପୂଜ୍ୟ, ଦେବାଧିଦେବ, ସର୍ବଶକ୍ତିମାନ, ପରମ ଗୌରବ ତଥା ଅଚିନ୍ତ୍ୟ ପ୍ରଭାକର, ନିତ୍ୟ ଧାମ ଓ ନିଜର ପରମ ପ୍ରିୟତମ ଭଗବାନଙ୍କୁ ଦର୍ଶନ କରି ନିଜର ବିଶୁଦ୍ଧ ସେବା ବୃତ୍ତିକୁ ହୃଦୟର ଅକୃତ୍ରିମ ବିଶ୍ୱାସରେ ଓ ତାଙ୍କ ଆଡ଼କୁ ନିରନ୍ତର ପ୍ରବାହିତ ହେଉଥିବା ପବିତ୍ର ଓ ଅବିରଳ ପ୍ରେମର ସୁଧାମୟୀ ମଧୁର ଧାରାରେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ କରି ପ୍ରଭୁଙ୍କର ପୂଜା କରନ୍ତି, ତାଙ୍କୁ କେତେ ଓ କିପରି ଅଲୌକିକ ଆନନ୍ଦ ତଥା କେତେ ଓ କିପରି ଅପୂର୍ବ ଶାନ୍ତି ଯେ ମିଳୁଥିବ ତାହା ଅକଳନୀୟ ତଥା ଅବର୍ଣ୍ଣନୀୟ। ଭଗବତ କୃପାରୁ ଯାହାଙ୍କୁ ଏପରି ସୌଭାଗ୍ୟ ମିଳୁଥିବ ସେ ହିଁ ବସ୍ତୁତଃ ତାହା ଅନୁଭବ କରିପାରିବେ।